बहुत भल पाए हेलो एवरीवन नमस्कार जय जगन्नाथ वेलकम करुँच मोर आज एक न्यू वीडियो को। तो आपण मैंने मो गेटअप देखिए जानी सारी पैने मो कौन एमतीका गेटअप नहीं। तो आज जेहेतु श्रावणर थर्ड सोमवार तो मु बाहर मो शिव बाबा पाखक पानी ढाड़ा आ बहुत एक्साइटेड अच्छी। तो चलतु मुझे देखुच आगक मुझे जाऊँगी कौन पानी ढालिकी घर को फेरुची। ठीक अच्छे ये माँ फर्स्ट करते पूजा तापर मु गली पानी ढाली पूजा करने को। सोमवार था लास्ट सोमवार कौन पैसा कौड़ी पका ता माल उठे कि टंगा ठाकुर मथा कर दे। बेलपत्र काढ़ी दे ऊपर थो ना देखा जाए बेलपत्र फूल काढ़ी दे सब काढ़ी दे आगे थोईकिन भल देखा बस दे फूल टे सजे दे सबड़े सजे दे ऊपर से साप मुंड ऊपर गोटे दे नाग देवता ये दौनु ये साइड रे एपट को मननी से रुद्राक्ष गतरे दे रुद्राक्ष गतरे एपट गोटा दे हाँ आज से रही हाँ दे तार अरख फुल आना ना एपटे काली ठाकुर अच्छा
ନଡ଼ିଆ ବାଡ଼େଇକି ଟିକେ ପାଣି ଦେଇଦିଏ। ଏଇଠିକି ଆଣି ସେଠି ମାର୍ବଲ ଇଏ ହବ କହୁଛି ଏଇଠିକି ଆଣି ପାଣି ଗଳି ପଡ଼ିବନି ସବୁ। ସେ ଯାହା ଯେତିକି ବାହାରି ଆସିବ ଟିକିଏ ଖଣ୍ଡେ ଥୋପାଇ ଖଣ୍ଡ ପଡ଼ିବ ନା, ଆଣି ଥୋପାଇ ଖଣ୍ଡ ପକେଇବ ଆଉ କ'ଣ କରିବ। ଆଉ ଏଇଟା ଥିଲା ମୋ ବାପାଙ୍କର ଲୁକ୍। ଫାଇନାଲି ପାଣି ଢାଳିକି ମୁଁ ଘରକୁ ଫେରିଲି। ଆଉ ବହୁତ ଖୁସି ଅଛି, ବେଶୀ ଦୂର ନୁହଁ, ଏଇଠି ପାଖରେ ହିଁ ଯାଇଥିଲି, ଗୋଟେ ମନ୍ଦିର ଅଛି ସେଇଠି ପାଣି ଢାଳିବାକୁ। ଆଉ ଗୋଟେ କଥା ହେଲା, ମାନେ ମୁଁ ଜାଣିନି କ'ଣ ପାଇଁ ମୁଁ ଶିବ ବାବାଙ୍କୁ ବହୁତ ଭଲ ପାଏ। ଆଉ ସେତିକି ଲକି ମାନେ ମୁଁ ନିଜକୁ, ଆମ ଘର ଯେଉଁଠି ମାନେ ଗାଁରେ, ସେଇଠି ଆମ ଘର ଆଗରେ ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ତାପରେ ଦେନ୍ ସେଠୁ ମାନେ +10 ସରିଗଲା। ତାପରେ ମୁଁ ଆସିଲି +2ରେ ହଷ୍ଟେଲରେ ରହିବାକୁ। ତ ହଷ୍ଟେଲରେ ଯେତେବେଳେ ମୁଁ ରହୁଥିଲି ସେଠି ବି ଗୋଟେ ମନ୍ଦିର ଥିଲା, ମାନେ ହଷ୍ଟେଲ ପାଖରେ ନୁହେଁ, ବାସ୍ ହଷ୍ଟେଲର ଟିକେ ଜଷ୍ଟ ଆଗକୁ। ତ ଆମେ ଯେବେ କଲେଜ ଯାଉ ସେଇପଟେ ଦେଇକି ଯାଉ, ମୁଁ ସବୁବେଳେ ବାବାଙ୍କୁ ଦେଖିକି ଯାଏ। ଆଉ ଜାଗର ବି ଯାହା ବି କଲେ ଯାଉ ଆମେ ଦର୍ଶନ ପାଇଁ। ଆଉ ତାପରେ ସେଠୁ +2 ସରିଗଲା। ତାପରେ ଆସିଲେ +3ରେ ବି ସେମିତି ମାନେ ଆମ କଲେଜ ପାଖରେ ଗୋଟେ ମନ୍ଦିର ଥିଲା। ସେଠି ବି ସେମିତି ମାନେ ମୁଁ ପାଖରେ ବାବାଙ୍କୁ ପାଇଲି, ବହୁତ ଖୁସି ହେଲି। ଆଉ ବେଶୀ ଦୂରକୁ ବି ଯିବାକୁ ପଡ଼େନି। ତାପରେ ସେଠୁ ଗଲା, ତାପରେ ମୁଁ ଆସିଲି ମୋର ମାନେ ମାଷ୍ଟର ଡିଗ୍ରୀ କରିବାକୁ, ଯେଉଁଠିକି ମୁଁ ମାନେ ଭୁବନେଶ୍ୱରରେ ରହୁଥିଲି। ଭୁବନେଶ୍ୱରରେ ବି ସେମିତି ସେଠି ଗୋଟେ ତାରିଣୀ ମନ୍ଦିର ଥିଲା, ଜାଣିଥିବେ ଆପଣମାନେ, ରସୁଲଗଡ଼ରେ ଗୋଟେ ତାରିଣୀ ମନ୍ଦିର। ସେଇଟା ମାଆଙ୍କର ମନ୍ଦିର, ଆଉ ମାଆଙ୍କ ମନ୍ଦିର ଭିତରେ ଗୋଟେ ମନ୍ଦିର ଥିଲା, ସେଇଟା ହେଉଛି ଶିବଙ୍କ ମନ୍ଦିର। ଆଉ ସେଠି ମୁଁ ଯାଏ ବାବାଙ୍କୁ ଦର୍ଶନ କରିବା ପାଇଁ। ତାପରେ ସେଠୁ ସରିଲା ପରେ ମୁଁ ଆସିଲି କୋଲକାତା, ମାନେ ଏଇଠି ଏବେ ଯେଉଁଠି ଅଛି। ଆଉ ଏଇଠି ବି ପୁରା ପାଖରେ ଗୋଟେ ମନ୍ଦିର ଅଛି, ସେଇଠିକି ମୁଁ ଯାଇଥିଲି ପାଣି ଢାଳିବାକୁ। ଏକା ହିଁ ଯାଇଥିଲି, ମୁଁ ଆଉ ମୋ ମାଆ ଯାଇଥିଲି ଆଉ ପାଣି ଢାଳିବାକୁ। ଆଉ ମୁଁ ବହୁତ ଖୁସି, ମୁଁ ଯେଉଁଠି ବି ଆଜି ଯାଏ ରହିଛି ସବୁଆଡ଼େ ମୋ ବାବା ମୋ ସହିତ ସାଙ୍ଗରେ ଅଛନ୍ତି। ତ ଆଉ କ'ଣ ଦରକାର, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଯେବେ ମୋ ବାବାଙ୍କ ଦିନ ମାନେ ମୁଁ ଖୁସି। ଆଜି ପାଣି ଢାଳିଲି, ଦେନ୍ ଜାଗର ଯେବେ ଆସେ ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ। ଏବେ ସରିଯିବ, ପୁଣି ବନେଇଥିବି କେବେ ଜାଗର ହେବ। ତ ଆଇ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ତ ଜାଣିଥିବେ କ'ଣ କରିବାକୁ ପଡ଼ିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।